ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ହେଉଛି ଲିଙ୍ଗ। ତ ଆଜିର ଭିଡ଼ିଓରେ ଆମେ ଲିଙ୍ଗ ବିଷୟରେ ପଢ଼ିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଲିଙ୍ଗ କ'ଣ ନା ଲିଙ୍ଗ ହେଉଛି କୌଣସି ବ୍ୟକ୍ତି କିମ୍ବା ବସ୍ତୁର ଜାତିଗତ ପ୍ରଭେଦକୁ, ଜାତିଗତ ପ୍ରଭେଦକୁ ଆମେ ଲିଙ୍ଗ କହନ୍ତି। ଯେ ଜାତିଗତ ପ୍ରଭେଦ କ'ଣ ନା ସିଏ କେଉଁ ଜାତିର। ଯେମିତିକି ଆମେ କହିବା ପୁରୁଷ ଗୋଟେ ଜାତି, ସ୍ତ୍ରୀ ଗୋଟେ ଜାତି। ତ ସେଇ ଜାତିଗତ ପ୍ରଭେଦକୁ ଆମେ ଦର୍ଶାଇବା ପାଇଁ ଲିଙ୍ଗ ବ୍ୟବହାର କରନ୍ତି। ତେଣୁ ଏଠି କ'ଣ ହେବ ନା ଆମେ ଯେକୌଣସି ବ୍ୟକ୍ତି ହେଇପାରେ କିମ୍ବା କୌଣସି ଏକ ବସ୍ତୁ ହୋଇପାରେ, ତ ସେଇ ସବୁର ପ୍ରଭେଦକୁ ଆମେ କେମିତି କ'ଣ ଦେଖେଇବା ନା ଲିଙ୍ଗ ଜରିଆରେ ସେଇ ପ୍ରଭେଦ ଗୁଡ଼ିକୁ ଦେଖେଇ ପାରିବା। ତ ବୁଝିହେଲା ସାଙ୍ଗମାନେ ଲିଙ୍ଗ କ'ଣ? ଆମେ ଧୀରେ ଧୀରେ ଉଦାହରଣ ଦେଖିଲେ ବା ଧୀରେ ଧୀରେ ବିଷୟକୁ ପଢ଼ିଲେ ଜିନିଷ ଗୁଡ଼ା ସବୁ ଆମର କ୍ଲିଅର୍ ହେଇଯିବ। ଲିଙ୍ଗର ପ୍ରକାରଭେଦ, ଲିଙ୍ଗ ତ ଅନେକ ପ୍ରକାରର ଅଛି। ତେଣୁ ଆମେ ପ୍ରଥମେ ଆରମ୍ଭ କରିବା ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗରୁ। ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗରୁ ଆମେ ବିଷୟକୁ ଆରମ୍ଭ କରିବା, କାରଣ ଏଇ ଦୁଇଟା ହେଉଛି ଅତି ସାଧାରଣ ପ୍ରକାରଭେଦ, ସବୁଆଡ଼େ ଏଇ ପ୍ରକାରଭେଦ ଦେଖିବାକୁ ମିଳେ। ତ ପ୍ରଥମେ ଆମେ ଆରମ୍ଭ କରିବା ପୁଲ୍ଲିଙ୍ଗରୁ। ପୁଲ୍ଲିଙ୍ଗ କ'ଣ ନା ଯେଉଁ ପଦ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଏ ତାହାକୁ ପୁଲ୍ଲିଙ୍ଗ କୁହାଯାଏ। ଆଉ ସ୍ତ୍ରୀଲିଙ୍ଗ କ'ଣ ନା ଯେଉଁ ପଦ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଏ ତାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ତ ଇମ୍ପୋର୍ଟାଣ୍ଟ ଶବ୍ଦ ଗୋଟେ ଆସିଲା ପ୍ରାଣୀ, ପୁରୁଷ ଜାତୀୟ ପ୍ରାଣୀ, ସ୍ତ୍ରୀ ଜାତୀୟ ପ୍ରାଣୀ। ପ୍ରାଣୀ ମାନେ କୌଣସି ଏକ ଜୀବକୁ ବୁଝେଇବ। ସେ ଜୀବ କେହି ବି ହେଇପାରେ, କୌଣସି ପଶୁପକ୍ଷୀ ହେଇପାରନ୍ତି କିମ୍ବା ମଣିଷ ହେଇପାରନ୍ତି। ମୁଖ୍ୟତଃ ମଣିଷକୁ ହିଁ ଆମେ ବୁଝେଇବା, କିନ୍ତୁ ତା ମାନେ ନୁହେଁ ଯେ ଖାଲି ମଣିଷ, ଆମର ପଶୁପକ୍ଷୀ ବି ସେଥିରେ ଅଛନ୍ତି। ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଭିତରେ ମୁଖ୍ୟ ପ୍ରଭେଦ କ'ଣ ରହିଲା ନା ପୁରୁଷ ଜାତୀୟ ପ୍ରାଣୀ ଆଉ ସ୍ତ୍ରୀ ଜାତୀୟ ପ୍ରାଣୀ। ଠିକ୍ ଅଛି। ତାପରେ ଗୋଟେ ରହିଲା ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କ'ଣ ନା ଯେଉଁ ପଦ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ ତାହାକୁ ଉଭୟ ଲିଙ୍ଗ କୁହାଯାଏ। ମାନେ ଉଭୟ ପୁରୁଷ ଓ ସ୍ତ୍ରୀ ଦୁଇଟାକୁ ବୁଝାଉଥିବ। ମାନେ କୌଣସି ଗୋଟେ ପଦ ବା ଗୋଟେ ଶବ୍ଦ, ମାନେ ମୁଁ ଯେତେବେଳେ କହିବି ସେ ଶବ୍ଦଟା ପୁରୁଷ ବି ହେଇପାରିବ ସ୍ତ୍ରୀ ବି ହେଇପାରିବ, ସେଇଟାକୁ ଆମେ କହିବା ଉଭୟ ଲିଙ୍ଗ। ଉଦାହରଣ କ'ଣ ନା ଲୋକ, ଶିଶୁ, ଯାତ୍ରୀ, କର୍ମୀ। ମୁଁ ଲୋକରେ କହିପାରିବି ପୁରୁଷ ଲୋକ ସ୍ତ୍ରୀ ଲୋକ ଦୁଇଟା ହେଇପାରିବ। ଶିଶୁ, ପୁରୁଷ ଶିଶୁ ହେଇପାରିବ ସ୍ତ୍ରୀ ଶିଶୁ ହେଇପାରିବ। ମାନେ ଯଦି ଛୋଟ ପିଲା ଅଛନ୍ତି, ଶିଶୁ ଅଛନ୍ତି, ସିଏ ପୁଅ ପିଲା ବି ହେଇପାରିବ ଝିଅ ପିଲା ବି ହେଇପାରିବ, ଶିଶୁ। ତେଣୁ ଉଭୟକୁ ଗୋଟିଏ ଶବ୍ଦରେ ପ୍ରକାଶ କଲି ଶିଶୁ। ତେଣୁ ଏଇଟା ଉଭୟ ପୁରୁଷ ଆଉ ସ୍ତ୍ରୀ ହେଇପାରିବ। ତାପରେ ହେଉଛି ଯାତ୍ରୀ। ଯାତ୍ରୀ ପୁରୁଷ ଯାତ୍ରୀ ହେଇପାରିବେ, ସ୍ତ୍ରୀ ଯାତ୍ରୀ ବି ହେଇପାରିବେ, ଯାତ୍ରୀ ବି ଉଭୟ ହେଇପାରିବେ। ଆଉ ଗୋଟେ ହେଉଛି କର୍ମୀ, କର୍ମୀ ବି ଉଭୟ ହେଇପାରିବେ, ପୁରୁଷ କର୍ମୀ ଆଉ ସ୍ତ୍ରୀ କର୍ମୀ। ତେଣୁ ଏସବୁ ହେଉଛି ଉଭୟ ଲିଙ୍ଗର ଉଦାହରଣ, ଉଭୟ ଲିଙ୍ଗର ଉଦାହରଣ। ତାପରେ ଗୋଟେ ହେଉଛି କ'ଣ ନା କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ କ'ଣ ନା ଅପ୍ରାଣୀବାଚକ ଶବ୍ଦ ପାଖରେ କ୍ଳୀବଲିଙ୍ଗ ହୁଏ। ମାନେ ଅପ୍ରାଣୀ ମାନେ ଯିଏ ପ୍ରାଣୀ ନୁହେଁ, ଯିଏ ପ୍ରାଣୀ ନୁହେଁ ସିଏ ହେଉଛି ଅପ୍ରାଣୀ ବା ଅପ୍ରାଣୀବାଚକ ଶବ୍ଦ ପାଖରେ କ୍ଳୀବଲିଙ୍ଗ ହେବ। କେମିତି ନା ଉଦାହରଣ ହେଉଛି ବହି। ବହିର ଆଉ ପୁରୁଷ ସ୍ତ୍ରୀ କିଛି କରିହେବନି ବା ତା'ର କିଛି ଲିଙ୍ଗ କରିହେବନି, ତେଣୁ ସିଏ ହେଇଯିବ ମୋର କ୍ଳୀବଲିଙ୍ଗ। ଯିଏକି ପୁରୁଷ ବି ନୁହେଁ ସ୍ତ୍ରୀ ବି ନୁହେଁ ସିଏ ହେଉଛି ମୋର କ୍ଳୀବ। ଯିଏ ଉଭୟ ପୁରୁଷ ଓ ସ୍ତ୍ରୀ ଉଭୟ ଲିଙ୍ଗ। ତେଣୁ ବହି, ଗଛ, ଗାଡ଼ି, ମାଟି, ସୁନା ଇଏ ସବୁ ହେଉଛନ୍ତି କ୍ଳୀବଲିଙ୍ଗ। କାହିଁକି ନା ଏମାନେ ହେଉଛନ୍ତି ଅପ୍ରାଣୀ, ପ୍ରାଣୀ ନୁହନ୍ତି, ସେଇଥିପାଇଁ ଏସବୁ ହେଉଛନ୍ତି କ୍ଳୀବଲିଙ୍ଗ। ତାପରେ ସାଙ୍ଗମାନେ ଦେଖିବା ପୁଲ୍ଲିଙ୍ଗ ଓ ତାହାର ସ୍ତ୍ରୀଲିଙ୍ଗ। ମାନେ ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ କ'ଣ ହେବ, କିଛି ଶବ୍ଦ ଆମେ ଦେଖିବା। ଯେଉଁ ପୁଲ୍ଲିଙ୍ଗ ଶବ୍ଦ ଦେଖିବା ତାର ସ୍ତ୍ରୀଲିଙ୍ଗ କ'ଣ ହେବ ଆଉ ତାର ନିୟମ ଉଦାହରଣ, କେଉଁ କେଉଁ ନିୟମରେ ସେଟାକୁ ସ୍ତ୍ରୀଲିଙ୍ଗ କରାଯାଉଛି ଆଉ ତାର ଉଦାହରଣ କ'ଣ। ଉଦାହରଣ ଦେଖିଲେ ଆମେ ସବୁ ବୁଝିପାରିବା। ପ୍ରଥମ ନିୟମ ହେଉଛି ଆକାର ଯୋଗେ। ଆମେ ଯଦି ଆକାର ଯୋଗ କରିବା କୌଣସି ପୁଲ୍ଲିଙ୍ଗରେ ତେଣୁ ତାହା ସ୍ତ୍ରୀଲିଙ୍ଗ ହେଇପାରିବ। ସେଠି କେତେ ଗୁଡ଼ାଏ ଉଦାହରଣ ଦିଆହେଇଛି, ଏଠି ଦେଖିବା। ଏଠି ଉଦାହରଣ ହେଉଛି କ'ଣ ନା ଭଦ୍ର ଗୋଟେ ଶବ୍ଦ। ଭଦ୍ରରେ ମୁଁ କିଛି କଲିନି, ଖାଲି ଗୋଟେ ଆକାର ଦେଇଦେଲି, ହେଇଗଲା ଭଦ୍ରା, ତାର ସ୍ତ୍ରୀଲିଙ୍ଗ ହେଇଗଲା ଭଦ୍ରା। ମଧ୍ୟମରେ କିଛି କଲିନି, ଗୋଟେ ଆକାର ଦେଇଦେଲି, ମଧ୍ୟମର ହେଇଗଲା ମଧ୍ୟମା। ତାପରେ ପ୍ରଥମର ହେଇଗଲା ପ୍ରଥମା। ଦୁଷ୍ଟ ଦୁଷ୍ଟା, ବୁଦ୍ଧ ବୁଦ୍ଧା, ସଭ୍ୟ ସଭ୍ୟା, ମୃତ ମୃତା, ବତ୍ସ ବତ୍ସା, ତୃତୀୟ ତୃତୀୟା, ସ୍ଥିର ସ୍ଥିରା। ସ୍ଥିରର ସ୍ଥିରା, ଖାଲି ଆକାର ଯୋଗେ ସ୍ତ୍ରୀଲିଙ୍ଗ। ତେଣୁ ଏଇଭଳି ଯଦି ଶବ୍ଦ ଥିବ, ତାର ସ୍ତ୍ରୀଲିଙ୍ଗ ପଚାରିଥିବ, ଖାଲି ଏଇ ଶବ୍ଦରେ ଗୋଟେ ଆକାର ଯୋଗ କଲେ ସେ ଶବ୍ଦର ସ୍ତ୍ରୀଲିଙ୍ଗ ହେଇପାରିବ। ବୁଝିହେଲା? ତାପରେ ଗୋଟେ ହେଉଛି ଇକାର ଯୋଗେ। ଇକାର ଯୋଗେ କେମିତି ହେବ ନା, ଯଦି ଅଛି ଗୋପ, ତା ଦେହରେ ମୁଁ କ'ଣ କରିଦେଲି? ଗୋପୀ। ଗୋପକୁ ଇକାର ଯୋଗରେ ମୁଁ ତାକୁ କରିଦେଲି ଗୋପୀ। ବକ ବକି, ନର ନାରୀ, ଛାଗ ଛାଗି, ବ୍ରାହ୍ମଣ ବ୍ରାହ୍ମଣୀ, ଦାସ ଦାସୀ, ନଦ ନଦୀ, ସିଂହ ସିଂହୀ, ମୟୂର ମୟୂରୀ, ହଂସ ହଂସୀ, ଇଏ ସବୁ ହେଇଗଲା ମୋର କ'ଣ ନା ଇକାର ଯୋଗେ ସ୍ତ୍ରୀଲିଙ୍ଗ। ଇକାର ଯୋଗେ ସ୍ତ୍ରୀଲିଙ୍ଗ ମାନେ ଏଇଭଳି ଶବ୍ଦ ଯଦି ଥିବ, ମୁଁ ସେଥିରେ ଖାଲି ଇକାର ଲଗାଇଦେଲେ ସେ ମୋର ସ୍ତ୍ରୀଲିଙ୍ଗ ହେଇଯିବ। ବୁଝିହେଲା? ଆହୁରି ହେଇପାରିବ ରାକ୍ଷସ ରାକ୍ଷସୀ। ତାପରେ ଆଉ କିଛି ଶବ୍ଦ ଅଛି ଯେଉଁଗୁଡ଼ା ଇକାର ଯୋଗେ ହେଇପାରିବ, କିନ୍ତୁ ତାହା ସିଧାସଳଖ ଇକାର ନ ହୋଇ ସାମାନ୍ୟ ପରିବର୍ତ୍ତନ ହେବ, ଟିକେ କିଛି ପରିବର୍ତ୍ତନ ହେଇକିରି ତାର ସ୍ତ୍ରୀଲିଙ୍ଗ ହେବ। ଯେମିତି ଉଦାହରଣ ଦେଖିବା, ନେତା। ନେତାକୁ ମୁଁ ଡାଇରେକ୍ଟ ନେତି କରିପାଇଲିନି, ନେତ୍ରୀ କଲି, ଗୋଟେ ର ଫଳା ଦେଲି, ତାପରେ ଇକାର ଯୋଗ କଲି, ମାନେ ଟିକେ ଫରକ ପଡ଼ିଲା। ଯେମିତି ରାଜା, ରାଜାକୁ ମୁଁ ଡାଇରେକ୍ଟ ରାଜି କଲିନି, ସେଟାକୁ ରାଣୀ କଲି, ଣ ଲେଖି ତାପରେ ତାକୁ ଯାଇକି ତାର ଦୀର୍ଘ ଇକାର ଲଗେଇକି ତାକୁ ମୁଁ ସ୍ତ୍ରୀଲିଙ୍ଗ କଲି। ଭଗବାନ, ଭଗବାନର ଭଗବାନୀ କଲିନି, ଭଗବତୀ କଲି। ଏଠି କ'ଣ ହେଲା ନା ସାମାନ୍ୟ ପରିବର୍ତ୍ତନ ହେଉଛି, ମାନେ ସିଧାସଳଖ ଇକାର ହେଉନି। ଆ ପୂର୍ବରୁ ଯେଉଁଟା ଦେଖିଥିଲେ ସିଧାସଳଖ ଇକାର କରିଦେଉଥିଲେ, କିନ୍ତୁ ଏଠି ଟିକେ ଚେଞ୍ଜ ହେଉଛି। ମନସ୍ୱୀ ମନସ୍ୱିନୀ, ଦାତା ଦାତ୍ରୀ, ସାଧୁ ସାଧ୍ୱୀ, ଛୋଟା ଛୋଟି, ବୁଦ୍ଧିମାନ ବୁଦ୍ଧିମତୀ, ସତ୍ୟବାନ ସତ୍ୟବତୀ। ସତ୍ୟବାନୀ କଲିନି, ସତ୍ୟବତୀ କଲି, ତ ଲଗେଇଦେଲି। ତେଣୁ ଇଏ ସବୁ ହେଉଛି କ'ଣ? ଇଏ ବି କିଛି କିଛି ସ୍ତ୍ରୀଲିଙ୍ଗ। ତେଣୁ ଆକୁ ମଧ୍ୟ ପଢ଼ିକି ସାଙ୍ଗମାନେ ମନେ ରଖିଦେବେ ଯେ ସିଧାସଳଖ ଇକାର ଯୋଗ ନ କରି ଟିକେ ପରିବର୍ତ୍ତନ କରିକି ଆମେ ତାକୁ ସ୍ତ୍ରୀଲିଙ୍ଗ କଲେ। ବୁଝିହେଲା? ତାପରେ ଗୋଟେ ହେଉଛି ଏଣି ଆଣି ଉଣି ଯୋଗେ। ତେଣୁ ଏସବୁ ଏଣି ଆଣି ଉଣି ଏସବୁ ଯୋଗ କରିକିରି ସ୍ତ୍ରୀଲିଙ୍ଗ କେମିତି କରାହେଉଛି ଦେଖିବା। କୁମ୍ଭାର, କୁମ୍ଭାରକୁ ମୁଁ କ'ଣ କଲି? କୁମ୍ଭାର ପର୍ଯ୍ୟନ୍ତ ଲେଖିଲି, ତାପରେ ଉଣି ଲଗେଇଦେଲି। ଏଇ ଯେଉଁ ଉଣି ଲଗା ହେଇକି କୁମ୍ଭାରୁଣୀ ହେଇଗଲା, ମାନେ କୁମ୍ଭାର, କୁମ୍ଭାର ଉଣି, କୁମ୍ଭାରୁଣୀ, ଏଠି ଉଣି ଲାଗିଗଲା। ଗଉଡ଼ ଉଣି ଗଉଡ଼ୁଣୀ, ଭଣ୍ଡାରୀ ଉଣି ଭଣ୍ଡାରୁଣୀ, ବାଉରୀ ଏଠି ହେଇଗଲା ଆଣି, ବାଉରାଣୀ, ଆଣି ଯୋଗ ହେଇଗଲା ବାଉରାଣୀ, ସାନ୍ତ ସାନ୍ତାଣୀ ଆଣି, ବାବୁ ବାବୁଆଣୀ, ଏଠି ଆଣି ଯୋଗ ହେଲା। ମିତ ମିତଣୀ, ମାନେ ମିତ ଥିଲା ଖାଲି ଣି ଲଗେଇଦେଲେ, ଏଠି ଣି ଲାଗିଲା, ଖାଲି ଣି, ମିତ ମିତଣୀ, ବାୟା ବାୟାଣୀ, ପାଟରା ପାଟରାଣୀ, ଏଠି ଖାଲି ଣି ହିଁ ଯୋଗ ହେଇଛି ମୂଳ ଶବ୍ଦରେ ବା ପୁଲ୍ଲିଙ୍ଗ ଶବ୍ଦରେ, ଖାଲି ଣି ଲଗେଇକି ତାକୁ ସ୍ତ୍ରୀଲିଙ୍ଗ କଲି। ତନ୍ତି ତନ୍ତି ଆଣି, ଏଠି ଆଣି ଲାଗିଲା। ସାଇବ ସାଇବାଣୀ, କାଲା କାଲୁଣୀ, ଇଏ ସବୁ ହେଇଗଲା ଣି ଆଣି ଉଣି, ଏସବୁ ଶବ୍ଦ ଯୋଗରେ ମଧ୍ୟ ସ୍ତ୍ରୀଲିଙ୍ଗ ହେଇପାରିବ। ତେଣୁ ଏସବୁ ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ କ'ଣ ହେବ, ଏଗୁଡ଼ାକ ସବୁ ପଢ଼ିକି ସାଙ୍ଗମାନେ ମନେ ରଖିଦେଇଥିବେ। ତାପରେ ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ମାନେ ପୁଲ୍ଲିଙ୍ଗରେ କିଛି ଆମେ ଆଗରୁ କ'ଣ କରୁଥିଲେ, କିଛି ଯୋଗ କରି ହର୍ଷଇକାର ଦୀର୍ଘଇକାର କି ଆକାର ଉକାର କିଛି ଗୋଟେ ଲଗେଇକି କରିଦେଉଥିଲେ। ଏଠି ସମ୍ପୂର୍ଣ୍ଣ ଭିନ୍ନ, ମାନେ କିଛି ଲଗା ହେବନି, ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ ପୁରା ଓଲଟା ବା ଅଲଗା। ଏଗୁଡ଼ାକୁ ପଢ଼ିକି ହିଁ ମନେ ରଖିବାକୁ ପଡ଼ିବ, ସିଧାସଳଖ ତା ଦେହରେ କିଛି ଲଗେଇକି ଆମେ କରିପାରିବା ନାହିଁ। ତ ପ୍ରଥମ ହେଉଛି ବାପା। ବାପାର ବାପି ହେଲାନି, ବାପୁ ହେଲାନି, କିଛି ହେଲାନି, ବୋଉ ହେଇଗଲା, ମାନେ ସିଧାସଳଖ ପରିବର୍ତ୍ତନ ହେଇଗଲା। ଇଏ ଯାହା ଥିଲା ଇଏ ପୁରା ଭିନ୍ନ ହେଇଗଲା। ଭାଇ ଭଉଣୀ, ପୁରୁଷ ସ୍ତ୍ରୀ, ମାମୁଁ ମାଇଁ, ବର କନ୍ୟା, କକେଇ ଖୁଡ଼ି, ଜ୍ୱାଇଁ ଝିଅ, ଦଦେଇ ଦେଠେଇ। ଦଦେଇ ଯିଏ ଜାଣିନାହାନ୍ତି, ଦଦେଇ ହେଉଛନ୍ତି କ'ଣ ନା ବାପାଙ୍କ ବଡ଼ ଭାଇକି ଦଦେଇ କହନ୍ତି। ଯେମିତି କକେଇ ବାପାଙ୍କ ସାନ ଭାଇକି କକେଇ କହନ୍ତି, ତାଙ୍କ ସ୍ତ୍ରୀକି ଖୁଡ଼ି କହନ୍ତି, ସେମିତି ବାପାଙ୍କ ବଡ଼ ଭାଇକି ଦଦେଇ କହନ୍ତି। ଆଉ ଦେଠେଇ, ଆଉ ବହୁତ ଗାଁ ଗହଳିଟାକୁ ଜେଠେଇ ବୋଲି ମଧ୍ୟ କହନ୍ତି। ଇଏ ହେଉଛନ୍ତି ବଡ଼ ବୋଉ, ଆମେ ଯେଉଁଟା କହନ୍ତି, ଇଏ ହେଉଛନ୍ତି ବଡ଼ ବାପା ବଡ଼ ବୋଉ। ଏବେ ବଡ଼ ବାପା ବଡ଼ ବୋଉ ଚାଲିଲାଣି, ଆଗରୁ ଦଦେଇ ଦେଠେଇ ଚାଲିଥିଲା। ପତି ପତ୍ନୀ, ଦିଅର ଭାଉଜ। ତେଣୁ ଏସବୁ ହେଇଗଲା ଆମର ସମ୍ପୂର୍ଣ୍ଣ ଭିନ୍ନ, ମାନେ ମୂଳ ଶବ୍ଦ ଯାହା ଥିଲା ତାର କିଛି ଲିଙ୍କ ରହିଲାନି, ପୁରା ଅଲଗା ହେଇଗଲା। ବୁଝିହେଲା? ଏଗୁଡ଼ା ସବୁ ପଢ଼ିକିରି ମନ ରଖିଦେଇଥିବେ। ଗୋଟିଏ ପୁଲ୍ଲିଙ୍ଗ ଶବ୍ଦର ଏକାଧିକ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟ ହେଇପାରିବ। ତେଣୁ ଏଇଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆଉ ଗୋଟିଏ ଭଲ ଭାବରେ ପଢ଼ିକି ହେଉ ନହେଲେ କେମିତି କ'ଣ କରି ମନ ରଖିଦେବେ, ନହେଲେ ଗୁଡ଼ା ମନ ରହିବନି, ଏକାଧିକ ହେବ, କେଉଁଠି କନଫ୍ୟୁଜ୍ ହେବାକୁ ପଡ଼ିପାରେ। କ୍ଷତ୍ରିୟ, କ୍ଷତ୍ରିୟାଣୀ, କ୍ଷତ୍ରିୟୀ ଦୁଇଟା ହେଲା। ଯୁବା, ଯୁବତୀ, ଯୁବତୀ, ଯୁବତୀ ହର୍ଷଇକାର ବି ଠିକ୍, ଯୁବତୀ ଦୀର୍ଘଇକାର ବି ଠିକ୍, ଦୁଇଟା ଦୀର୍ଘଇକାର ହର୍ଷଇକାର ଦୁଇଟାଙ୍କ ଠିକ୍। ମାତୁଳ, ମାତୁଳ ମାନେ ହେଉଛି ମାମୁଁ। ମାତୁଳାନୀ, ମାତୁଳା, ମାତୁଳି, ମାତୁଳି ମାନେ ମାଇଁ, ମାତୁଳା ମାନେ ବି ମାଇଁ, ମାତୁଳାନୀ ମାନେ ବି ମାଇଁ, ମାତୁଳ ହେଉଛି ମାମୁଁ। ଅନାଥ, ଅନାଥା ନହେଲେ ଅନାଥାନୀ, ଅନାଥିନୀ। ତାପରେ ହେଉଛି କୃପଣର କୃପଣା ନହେଲେ କୃପଣୀ, ଚଣ୍ଡାଳର ଚଣ୍ଡାଳା ନହେଲେ ଚଣ୍ଡାଳୀ, ଚଣ୍ଡାଳୁଣୀ, ଗାଁ ଘରେ ବି ଚାଣ୍ଡାଳୀ ବୋଲି ବି କହନ୍ତି, ସେ ଚଣ୍ଡାଳୀ ଚାଣ୍ଡାଳୀ ଏକା କଥା, ଚଣ୍ଡାଳୁଣୀ। ବୈଶ୍ୟ, ବୈଶ୍ୟ ରହୁଛି, ବୈଶ୍ୟ ରହୁଛି ବୈଶ୍ୟା ନହେଲେ ବୈଶୀ, ଏଇଟା ଦୀର୍ଘଇକାର ହେବ, ଏଇଟା ଆକାର ହେଇଯାଇଛି, ଏଇଟା ଦୀର୍ଘଇକାର, ବୈଶୀ, ବୈଶ୍ୟା ନହେଲେ ବୈଶୀ। ତାପରେ ଚନ୍ଦ୍ରବଦନ, ଚନ୍ଦ୍ରବଦନ ରହୁଛି ଚନ୍ଦ୍ରବଦନା ନହେଲେ ଚନ୍ଦ୍ରବଦନୀ, ଯେଉଁଟା ହେଲେ ବି ଠିକ୍, ଚନ୍ଦ୍ରବଦନା ବି ଠିକ୍, ଚନ୍ଦ୍ରବଦନୀ ବି ଠିକ୍। ତାପରେ ହେଉଛି ଅଣ୍ଡିରା ଶବ୍ଦ ଏବଂ ମାଇ ଶବ୍ଦର ବ୍ୟବହାର। ଅଣ୍ଡିରା ଶବ୍ଦ ମାଇ ଶବ୍ଦର ବ୍ୟବହାର କରି ମଧ୍ୟ ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିପାରିବା। ଅଣ୍ଡିରା ଭାଲୁ, ମାଇ ଭାଲୁ, ଅଣ୍ଡିରା ଗଛ, ମାଇ ଗଛ, ଅଣ୍ଡିରା ଗଧ, ମାଇ ଗଧ, ଅଣ୍ଡିରା ଚଢ଼େଇ, ମାଇ ଚଢ଼େଇ, ଅଣ୍ଡିରା ପିଲା, ମାଇ ପିଲା, ଅଣ୍ଡିରା ଛେଳି, ମାଇ ଛେଳି, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ, ଅଣ୍ଡିରା ମୂଷା, ମାଇ ମୂଷା। ତେଣୁ ଇଏ ସବୁ ହେଉଛି କ'ଣ ନା ଅଣ୍ଡିରା ଆଉ ମାଇ। ଯେକୌଣସି ଜୀବ, ସାଧାରଣତଃ ଜୀବ କ୍ଷେତ୍ରରେ ଯେମିତି ଅଛି ଭାଲୁ, ଗଧ, ଚଢ଼େଇ ଆଉ ଯାହା ବି ରହିଲା, ଛେଳି, ବାଛୁରୀ, ଯାହା ବି ସବୁ ଜୀବ ରହିଲେ, ସେମାନଙ୍କ ପାଖରେ ଖାଲି ଅଣ୍ଡିରା ଆଉ ମାଇ ଲଗେଇଦେଲେ ସିଏ ଆମର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ହେଇଯିବ। ଏଇଟା ଅତି ସହଜ ଅଛି, ଖାଲି ଅଣ୍ଡିରା ମାଇ ଶବ୍ଦ ଯୋଗରେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ତାପରେ ଗୋଟେ ହେଉଛି ସ୍ତ୍ରୀବାଚକ ଶବ୍ଦ ଯୋଗ ଦ୍ୱାରା ସ୍ତ୍ରୀଲିଙ୍ଗ, ମାନେ ଖାଲି ସ୍ତ୍ରୀବାଚକ ଶବ୍ଦ ଲଗେଇଦେବା, ମାନେ ପୁରୁଷ ଶବ୍ଦରେ ବା ପୁଲ୍ଲିଙ୍ଗ ଶବ୍ଦରେ ଖାଲି ଗୋଟେ ସ୍ତ୍ରୀବାଚକ ଶବ୍ଦ। ସ୍ତ୍ରୀବାଚକ ଶବ୍ଦ ହେଉଛି କ'ଣ? ନାରୀ ନହେଲେ ମହିଳା, ଏଇଭଳିଆ ଶବ୍ଦ ବ୍ୟବହାର କରିଦେଲେ ସିଏ ହେଇଯିବ ସ୍ତ୍ରୀଲିଙ୍ଗ। ଯେମିତି ଫାଷ୍ଟ ଉଦାହରଣ ଦେଖିବା, କବି, କବି ରହୁଛି ନାରୀ କବି, ଶିଳ୍ପୀ ନାରୀ ଶିଳ୍ପୀ। ଏଠି ସାଙ୍ଗମାନେ କବି, କବିର ନାରୀ କବି, କବିର ସ୍ତ୍ରୀଲିଙ୍ଗ ଆଉ ଗୋଟେ ହେଉଛି କ ବରେ ଦୀର୍ଘଇକାର, କ ବରେ ଦୀର୍ଘଇକାର ଲେଖିଲେ କବି ଠିକ୍, କ ବରେ ହର୍ଷଇକାର ହେଉଛି ପୁରୁଷ କବି, କ ବରେ ଦୀର୍ଘଇକାର ହେଉଛି ନାରୀ କବି, ତାଙ୍କୁ ନାରୀ କବି ଲେଖିଲେ ବି ଠିକ୍, ନହେଲେ କ ବରେ ଦୀର୍ଘଇକାର ଲେଖିଲେ କବି ମଧ୍ୟ ଇଏ ସ୍ତ୍ରୀଲିଙ୍ଗକୁ ବୁଝେଇବ ବା ନାରୀକୁ ବୁଝେଇବ। ଏଇଟା ସାଙ୍ଗମାନେ ବହୁତ ଜଣ ଯଦି ଜାଣିନଥିବ ଏଇଟାକୁ ମଧ୍ୟ ଗୋଟେ ଲେଖିକି ରଖିଦିଅ, କ ବରେ ଦୀର୍ଘଇକାର ହେଉଛି ନାରୀ କବି। ତାପରେ ହେଉଛି ଶିଳ୍ପୀ, ନାରୀ ଶିଳ୍ପୀ, କର୍ମୀ, ନାରୀ କର୍ମୀ ବା ମହିଳା କର୍ମୀ କହିଲେ ବି ଠିକ୍। ପ୍ରଭୁ, ପ୍ରଭୁ ପତ୍ନୀ, ଏଠି ପତ୍ନୀ ହେଉଛି ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ମାନେ ପ୍ରଭୁ ଥିଲା ଖାଲି ପତ୍ନୀ ଲଗେଇଲି, ଏଠି ଯେମିତି କର୍ମୀ ଥିଲା ଖାଲି ନାରୀ ଲଗେଇଲି, ମହିଳା ଲଗେଇଲି। ଚେୟାରମ୍ୟାନ୍, ତାପରେ ହେଉଛି ଗୋଟେ ଚେୟାରମ୍ୟାନ୍ ରହୁଛି ମହିଳା ଚେୟାରମ୍ୟାନ୍, ଚେୟାରମ୍ୟାନ୍ ରହୁଛି ମହିଳା ଚେୟାରମ୍ୟାନ୍। ତାପରେ ଗୋଟେ ହେଉଛି ସର୍ବନାମ ପଦ, ସର୍ବନାମ ପଦ ଯୋଗରେ ସେଟା କ'ଣ ହେଇଯିବ ନା ସ୍ତ୍ରୀଲିଙ୍ଗ। ସର୍ବନାମ ପଦ ଯୋଗରେ ସ୍ତ୍ରୀଲିଙ୍ଗ କେମିତି ହେଲା ନା ସର୍ବନାମ ପଦ ଯେଉଁ ବିଶେଷ୍ୟ ପରିବର୍ତ୍ତେ ବସିଥାଏ, ଯେଉଁ ବିଶେଷ୍ୟ ପଦ ପରିବର୍ତ୍ତେ ବସିଥିବ ତାହାକୁ ତାହାରି ଲିଙ୍ଗ ସେ ଗ୍ରହଣ କରିବ। ଉଦାହରଣ ଦେଖିବା ନା ସାବିତ୍ରୀ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ପ୍ରଗାଢ଼ ଭକ୍ତି କରୁଥିଲେ, ଏ ଯେଉଁ ତାଙ୍କର ଶବ୍ଦ ରହିଲା ଏଇଟା ମୋର ହେଇଯିବ ସ୍ତ୍ରୀଲିଙ୍ଗ, କାହିଁକି ନା ଏ ଯେଉଁ ତାଙ୍କରଟା ସାବିତ୍ରୀ ପାଇଁ ବ୍ୟବହାର ହେଇଛି। ତେଣୁ ଯେଉଁ ବିଶେଷ୍ୟ ପଦ ପରିବର୍ତ୍ତେ, ତ ଏ ଯେଉଁ ତାଙ୍କର ଶବ୍ଦଟା ସାବିତ୍ରୀ ପାଇଁ ବସିଛି, ସାବିତ୍ରୀ ବିଶେଷ୍ୟ ପାଇଁ ତାଙ୍କର ସର୍ବନାମ ବ୍ୟବହାର ହେଇଛି, ଏଇଟା ତାଙ୍କର ହେଉଛି ସର୍ବନାମ, ତେଣୁ ତାଙ୍କର ହେଇଯିବ ସ୍ତ୍ରୀଲିଙ୍ଗ। କିନ୍ତୁ ସେଇ ତାଙ୍କର ଆଉ ଗୋଟେ ବାକ୍ୟରେ ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ, ଇଏ ତାଙ୍କରଟା ଦଶରଥଙ୍କ ପାଇଁ ବ୍ୟବହାର ହେଇଛି, ଦଶରଥ ହେଉଛନ୍ତି ପୁରୁଷ, ତେଣୁ ତାଙ୍କର ଏଠି ହେଇଗଲା ପୁଲ୍ଲିଙ୍ଗ। ତେଣୁ ବାକ୍ୟ ନେଇକିରି ଏଠି ଲିଙ୍ଗ, ମାନେ ସେଇ ଶବ୍ଦ ତାଙ୍କରଟା ଏଠି ସ୍ତ୍ରୀଲିଙ୍ଗ ଥିଲା, ଏଠି ତାଙ୍କରଟା ପୁଲ୍ଲିଙ୍ଗ ହେଇଗଲା। ଖାଲି ଶବ୍ଦର ଫରକ ନୁହେଁ, ଏଇଟା ବାକ୍ୟର ଫରକ, ଶବ୍ଦ ତ ଏକା କିନ୍ତୁ ବାକ୍ୟ ଅଲଗା। ଏଠି ସାବିତ୍ରୀ ସ୍ତ୍ରୀଲିଙ୍ଗ ଥିଲା ବୋଲି ସ୍ତ୍ରୀଲିଙ୍ଗ, ଏଠି ଦଶରଥ ପୁଲ୍ଲିଙ୍ଗ ଥିଲା ବୋଲି ପୁଲ୍ଲିଙ୍ଗ। ତ ସାଙ୍ଗମାନେ ଆଜିର ଭିଡ଼ିଓରେ ଆମେ ଲିଙ୍ଗ ବିଷୟରେ କିଛି ପଢ଼ିଲେ, ବିଷୟଟିକୁ ଆପଣ ଭଲ ଭାବରେ ଟିକେ ପଢ଼ି ନେବେ। ଆଗାମୀ ଭିଡ଼ିଓରେ ଆମେ ଏହାର କିଛି ପ୍ରଶ୍ନୋତ୍ତର କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।